ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବର୍ଡ଼ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କୁ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତୀୟ କ୍ରିକେଟ ଦଳର କେଉଁ ଖେଳାଳି ମେ 2025ରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିରାଟ କୋହଲି। ଦ୍ୱିତୀୟ ପ୍ରଶ୍ନ, ଭାରତ ଏବଂ ପାକିସ୍ତାନ ଯୁଦ୍ଧ 2025 ମଧ୍ୟରେ କିଏ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଡୋନାଲ୍ଡ ଟ୍ରମ୍ପ। ତୃତୀୟ ପ୍ରଶ୍ନ, ନିକଟରେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା କେଉଁ ସ୍ଥାନରେ ଭାରତୀୟ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପହଲଗାମ। ଚତୁର୍ଥ ପ୍ରଶ୍ନ, ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଆରମ୍ଭ ହୋଇଥିବା ଅପରେସନ୍ ସିନ୍ଦୁର ବିଷୟରେ ଭାରତ ସରକାରଙ୍କ ତରଫରୁ କିଏ ସୂଚନା ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ସୋଫିଆ କୁରେସି। ପଞ୍ଚମ ପ୍ରଶ୍ନ, ଭାରତ ନୌସେନା କେଉଁ ଦେଶରୁ ଉନ୍ନତ ଷ୍ଟିଲ୍ଥ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ ଗ୍ରହଣ କରିବାକୁ ଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ଷଷ୍ଠ ପ୍ରଶ୍ନ, ବ୍ରହ୍ମୋସ ଏରୋସ୍ପେସ୍ 300 କୋଟି ଟଙ୍କା ନିବେଶ କରି ଉତ୍ତରପ୍ରଦେଶର କେଉଁ ସହରରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିଛି? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ନୌ। ସପ୍ତମ ପ୍ରଶ୍ନ, କେଉଁ ସଂଗଠନ ପାକିସ୍ତାନ ପାଇଁ ବେଲ୍ ଆଉଟ୍ ପ୍ୟାକେଜକୁ ଅନୁମୋଦନ କରିଥିଲା, ଯାହା ଉପରେ ଭାରତ ଭୋଟ ଦେବାରୁ ବିରତ ରହିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆଇଏମ୍ଏଫ୍। ଅଷ୍ଟମ ପ୍ରଶ୍ନ, ଭାରତ ବ୍ୟବହାର କରୁଥିବା ରାଫେଲ ଲଢ଼ୁଆ ବିମାନ କେଉଁ ପିଢ଼ିର ଅଟେ? ଏହାର ସଠିକ୍ ଉତ୍ତର ହେଉଛି 4.5। ନବମ ପ୍ରଶ୍ନ, ରାଫେଲ ଯୁଦ୍ଧ ବିମାନକୁ କେଉଁ କମ୍ପାନୀ ବିକଶିତ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଡେସଲ୍ଟ ଆଭିଏସନ୍। ଦଶମ ପ୍ରଶ୍ନ, କେଉଁ ଦେଶ 5000 ମେଗାୱାଟ୍ ଜଳବିଦ୍ୟୁତ ପ୍ରକଳ୍ପ ବିକାଶ ପାଇଁ ଆଦାନୀ ଗ୍ରୁପ୍ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତର ହେଉଛି ଭୁଟାନ। ତ ଏଇ ଥିଲା ଦେଶ, ବିଦେଶ ଏବଂ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।